ବୈଦିକ କାଳରୁ ପୂର୍ବପୁରୁଷ ରାଜା ମହାରାଜାଙ୍କ ପିଢ଼ିରୁ ଆମ ହିନ୍ଦୁ ସନାତନ ଧର୍ମରେ ଚାରି ବର୍ଣ୍ଣ ବା ଜାତିକୁ ବିଭକ୍ତ କରାଯାଇଛି, ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯିଏ ଯେଉଁ ଜାତିର ମଣିଷ ତାର କୌଳିକ ବୃତ୍ତି ଅନୁସାରେ ସେ ସେହି କାମ ହିଁ କରିଥାଏ। ଯେପରି ବ୍ରାହ୍ମଣ ପୂଜାପାଠ ଶିକ୍ଷା ଦେଇଥାନ୍ତି, କ୍ଷତ୍ରିୟ ଯୁଦ୍ଧରେ ନିୟୋଜିତ ରହିଥାନ୍ତି, ବୈଶ୍ୟ ବ୍ୟବସାୟ ଏବଂ ଶୂଦ୍ର ସମାଜର ମଙ୍ଗଳ ନିମନ୍ତେ କର୍ମ କରିଥାନ୍ତି। ତେବେ ଆଜିର ଆଧୁନିକ ସମାଜରେ ଏସବୁରେ ଅନେକ ପରିବର୍ତ୍ତନ ଆସିଛି, ତଥାପି କିଛିଟା ମାତ୍ରାରେ କେଉଁଠି ନା କେଉଁଠି ଏସବୁ ପରିଲକ୍ଷିତ ହେଉଛି। ଏକ ପରିବାର ଲୋକେ ସେହି କୌଳିକ ବୃତ୍ତିକୁ ଆପଣାଇ ପରିବାରର ଭରଣ ପୋଷଣ କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ପଞ୍ଚାୟତର ଇଏ ହେଉଛନ୍ତି ବିଜୟ ମହାନ୍ତି, ଯିଏ ଚାଷୀ ପରିବାରରୁ ଆସିଛନ୍ତି। ପୂର୍ବପୁରୁଷରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପରିବା ଚାଷ କରି ପେଟ ପୋଷିଥାଏ ଏହି ପରିବା। ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ପରିବା ଚାଷ କରିଥାନ୍ତି, କିନ୍ତୁ କଞ୍ଚାଲଙ୍କା ଚାଷ ତାଙ୍କୁ ଦେଇଛି ଜୀବନ ବଞ୍ଚିବାର ରାହା। କଞ୍ଚାଲଙ୍କା ଚାଷ କରି ଏମାନେ ଅଧିକରୁ ଅଧିକ ଲାଭ ପାଉଛନ୍ତି, ଏଥିରେ ନିଜ ପରିବାରକୁ ଚଳାଉଛନ୍ତି। ଆମର ପଞ୍ଚାୟତ ପ୍ରତ୍ୟେକ ଲୋକ ପ୍ରାୟ ଚାଷ ଉପରେ ନିର୍ଭର କରନ୍ତି ଓ ବିଭିନ୍ନ ପ୍ରକାର ପନିପରିବା ଧରିକି ଚାଷ ହୁଏ ଆମର ପଞ୍ଚାୟତରେ। ବର୍ତ୍ତମାନ ମରିଚର ସିଜନ ଚାଲିଛି, ମରିଚରେ ବି ବହୁତ ଆହତ, କିନ୍ତୁ ଯେଉଁ ପ୍ରକାର ରେଟ୍ର ସମସ୍ୟା ରହୁଛି ଚାଷୀମାନେ ବହୁତ ନଷ୍ଟରେ ସହୁଛନ୍ତି। ଏହାକୁ ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରିଥାନ୍ତେ ବହୁତ ଉପକୃତ ହୋଇପାରିଥାନ୍ତେ। ଆମ ପଞ୍ଚାୟତ ବିଭିନ୍ନ ପ୍ରକାର ଚାଷୀ ଅଛନ୍ତି, ବହୁତ ଦିନରୁ ଚାଷ କରି ଆସୁଛନ୍ତି, ସେମାନଙ୍କର ପିଢ଼ି ପରେ ପିଢ଼ି ପରେ ଚାଷୀ କରି ଆସୁଛନ୍ତି। ଯେପରି ଆମର ବିଜୟ ଚାଷୀର ଉଦାହରଣ, ଆମ ଗ୍ରାମ ପଞ୍ଚାୟତ ପାଇଁ ସେମାନେ ଗୋଟେ ଉଦାହରଣ। ସେମାନେ ବିଭିନ୍ନ ଚାଷ କରିକି ଲାଭବାନ ହୁଅନ୍ତି। ଆମେ ଆଗେ ତ ଚାଷ ହିଁ କରୁଥିଲୁ, ଆମ ପୂର୍ବପୁରୁଷରୁ ଚାଷ ହିଁ କରୁ ସମସ୍ତେ, କିନ୍ତୁ ଆମେ ଚାଷ କରୁଥିଲୁ ଆଜିକି ସବୁବେଳେ, କିନ୍ତୁ ବର୍ତ୍ତମାନ କିଛିଟା ଏବର ପାଣିର ସମସ୍ୟା, ବିହନ ସମସ୍ୟା, ଆମେ ଯେତିକି ଆମଦାନୀ କରୁଛୁ ଯେତିକି ରେଟ୍ରେ ଆଣୁଛୁ କିନ୍ତୁ ବିକିଲା ବେଳକୁ କମ୍ ରେଟ୍ ଆସୁଛି, ଆମେ ସେଥିଯୋଗୁଁ ଆମେ ଆଉ ଚାଷ କରିପାରିଲୁନି, ଚାଷ ଅଲରେଡ଼ି ଛାଡ଼ିଦେଲୁ। କିନ୍ତୁ ବର୍ତ୍ତମାନ ଆମେ କିଛି ଅନ୍ୟ ବେପାର ଆପଣାଇକିରି କିଛି ଗୁଜରାଣ କରୁଛୁ, ଆଉ ଚାଷ ତ କିଛି ପ୍ରଫିଟ୍ ହେଲାନି, ତେଣୁକରି ଆମେ କିଛିଟା କିଛି ବେପାର କରି ଆମେ ଚଳୁଛୁ। ଚାଷ କରୁଛୁ, ମଚେତ ଇଏ କରୁଛୁ, ସାରୁ କରୁଛୁ, ବାଗଣ କରୁଛୁ, ଆଳୁ କରୁଛୁ, ସାରୁ କରୁଛୁ, ସବୁ କରୁଛୁ ଆଉ। ଏବେ ମଚେ ଦାସ, ବାଗଣ ଦାସ, ସାରୁ ଦାସ ସବୁ ଚାଲିଛି। ଲାଭ ବୋଲି ନେଇଗା ଏମିତି ନେଇଗା ଆଉ, ଲାଭ ମିଳିବା କଥା, କଷ୍ଟ ପଡ଼ିଲେ ତ ଚଳିବା କଥା ଆଉ, ଚାଷ ତ ଆଉ ଚାଷୀ ଆଉ। ପରିବାର ଆମ ଅଛନ୍ତି, ଦୁଇଟା ପୁଅ, ଦୁଇଟା ବୋଉ, ନାତି ନାତୁଣୀ, ଆମେ 11 ଲୋକ ହେଇଛୁ ଆଉ ଏମିତି ନେଇଗା ଦୁଃଖ ସୁଖେ ଆଉ। କ'ଣ ସରକାର ଟିକେ କ'ଣ ସାହାଯ୍ୟ ଟିକେ ମିଳିତା ବୋଲି କ'ଣ ଚାଲିତା, ବାହାରୁ ଯାଉଛି ଏଇଠି ସେଲିଂ ହେଉଛି, ଆମର ଲୋକାଲରେ ହେଉଛି, ବାହାରୁ ଯାଉଛି, ଏମିତି ହେଉଛି ଆଉ। ଔଷଧ ପିଡ଼ିଆ ଏମିତି କରାହଉଛି ଆଉ ମରିଚରେ ଆଉ। ଲାଭ ହେଲେ ଏମିତି ଏକା, ପରିବାର ଦୁଃଖେ ସୁଖେ ନିଜେ କଷ୍ଟ ପଡ଼ିଲେ ମିଳିବା କଥା ମୂଲ, ଦୁଃଖେ ସୁଖେ ଚଳିବା କଥା। ଆମର ହେଲେ ପୁଅ 3ଟା, ବୋଉ 3ଟା, ଆମେ ହେଲେ ସେ 10-12 ଲୋକ ହଉ। ସରକାର ଟିକେ ଆମ ଚାଷୀକି ସାହାଯ୍ୟ କରତେ ବୋଲି କ'ଣ ସାହାଯ୍ୟ କରୁ, ପିଡ଼ିଆ କି ଔଷଧ କି କୋଉଟା ସାହାଯ୍ୟ କଲେ ଟିକେ ଭଲ ହବ। କଞ୍ଚାଲଙ୍କା ଚାଷକୁ ଉନ୍ନତ ଧରଣର ପଦ୍ଧତିରେ ଅତି କମ୍ ମୂଲ୍ୟରେ ଆରମ୍ଭ କରି ଆଜି ଲାଭଦାୟକ ହୋଇପାରିଛନ୍ତି ବିଜୟ ମହାନ୍ତି। ଚାଷ ଜମିରେ ମରିଚ ବୀଜଠାରୁ ଆରମ୍ଭ କରି ଗଛର ପରିପୂର୍ଣ୍ଣ ଅବସ୍ଥା ଆସିବା ଯାଏଁ ତାକୁ ଠିକ୍ ସମୟରେ ପାଣି ଦେଇ ତାର ଯତ୍ନ ନିଆଯାଇଥାଏ। ଅତି କମ୍ ଦରରେ ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ଦୂରଦୂରାନ୍ତର ଅଞ୍ଚଳ ପର୍ଯ୍ୟନ୍ତ କଞ୍ଚାଲଙ୍କା ବସ୍ତା ବିକ୍ରି କରି ବେଶ୍ ଭଲ 2 ପଇସା ରୋଜଗାର କରିବା ସହ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ବିଜୟ ମହାନ୍ତି। ତେବେ ତାଙ୍କଠାରୁ ଆଜିର ଯୁବଚାଷୀ ନିହାତି କିଛି ଶିଖିବେ ଏବଂ ଏହି ଚାଷକୁ ଆପଣାଇ ଭଲ 2 ପଇସା ରୋଜଗାର କରିପାରିବେ। ଷୋଳଘରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।